मंदिर की जय। परिवार की जय। परिवार की जय। परिवार की। ଯାଜପୁର ସାରଥୀ ପରିବାର ପକ୍ଷରୁ ଆଜି ନୂତନ ବର୍ଷ 2024 ଉପଲକ୍ଷେ ମହାପ୍ରଭୁ ସାରଥୀ ଦେବଙ୍କର ଦିବ୍ୟ ସତ୍ସଙ୍ଗ ଓ ପ୍ରଭୁଙ୍କ ବାଣୀ ଗରିବଙ୍କୁ ଦେଖ ଓ ଗୋବିନ୍ଦଙ୍କୁ ଦେଖ ନ୍ୟାୟରେ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଚକ ମଦନ ମୋହନ ବାଇ ଓ ଗୋପବନ୍ଧୁ ସାରଙ୍କ ପ୍ରବଚନ ଭକ୍ତମାନଙ୍କୁ ପ୍ରଦାନ କରିଥିଲେ ରବୀନ୍ଦ୍ର କୁମାର ସାହୁ ଓ ମନୋରମା ସାହୁ, ତାରିଣୀ ସାହୁ, ବଙ୍ଗବାଳା ମହାନ୍ତି, ଅମୂଲ୍ୟ ସାମଲ, ଚନ୍ଦ୍ରମଣି ସୁତାର, ଗଗନ ଦାସ, ସତ୍ୟ ସାମଲ ଓ ଶ୍ରୀକାନ୍ତ ସାମଲଙ୍କ ସମେତ ଭକ୍ତମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖେରୱା ନ୍ୟୁଜ୍। ପରିଚୟ ଦେବେ। ମୋ ନାଁ ମଦନ ମୋହନ ଭାଇ। ମୁଁ ଯାଜପୁର ମାନେ ଯେଉଁ ସାରଥୀ ପରିବାରର ସଦସ୍ୟ। ସାର୍, ଆଜି ନବବର୍ଷ ଉପଲକ୍ଷେ ସାରଥୀ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସତ୍ସଙ୍ଗ ହେଇଛି ଏଠି, ସେ ବିଷୟରେ କ'ଣ କହିବେ? ଏଇଟା ମହାପ୍ରଭୁ ସାରଥୀଙ୍କର ଅହେତୁକ କୃପା। ତା ଛଡ଼ା ଯିଏ ସତ୍ସଙ୍ଗ ଯାହାଙ୍କ ଘରେ ହେଲା, ତାଙ୍କର ସଦିଚ୍ଛା, ଏ ଦୁଇ ମିଶିକିରି ଏଠି ଆଜି ସତ୍ସଙ୍ଗ ହେଇଛି। ନହେଲେ ଯଦି ମହାପ୍ରଭୁ ସାରଥୀ ଏ କୃପା ନ କରିବେ, ତାହେଲେ ଏଇ ଯେଉଁ ସତ୍ସଙ୍ଗ କେବେ ମିଳିବ ନାହିଁ। ସାର୍, ଆଉ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ଏଠି ହେଇଥିଲା? ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଇଏ ମହାପ୍ରଭୁଙ୍କର ବାଣୀ ଯେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ସେଇ ପରିପ୍ରେକ୍ଷୀରେ ଏଠି କିଛି ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଗଲା। ଆପଣଙ୍କ ଯେଉଁ ନବବର୍ଷ ଉପଲକ୍ଷେ ଆପଣଙ୍କ ବାସଭବନରେ ଯେଉଁ ଦିବ୍ୟ ସତ୍ସଙ୍ଗ ହେଇଛି ମହାପ୍ରଭୁଙ୍କର, ସେ ବିଷୟରେ କ'ଣ କହିବେ? ଯେ ପ୍ରଭୁ କହିଛନ୍ତି, ଆମର ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ମାନେ ଆମେ ଯଦି ମାନବ ହେଇ ମାନବ ସେବାରେ ନ ଆସିପାରିବା, ତାହେଲେ ମଣିଷ ଜୀବନ ବୃଥା। ପ୍ରଭୁଙ୍କ ନିର୍ଦ୍ଦେଶ ମାନିବା, କିଛି ଗରିବମାନଙ୍କ ପାଇଁ କରିବା, କିଛି ସମାଜ ପାଇଁ କରିବା, କିଛି ନିଜ ପାଇଁ କରିବା। ପ୍ରଭୁଙ୍କ ଆମ ବାଣୀରେ ଆମେ ଅନୁପ୍ରାଣିତ ହୋଇ ପ୍ରଭୁଙ୍କ କୃପାରୁ ଏହି କାର୍ଯ୍ୟଟି ଆଜି ସୁରୁଖୁରୁରେ ହେଇଛି, ଅତି ଭଲ ଭାବରେ ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ହେଇଛି? ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ବୃକ୍ଷ ଲଗେଇବା, କାହାର ଅସହାୟମାନଙ୍କୁ ସାହାଯ୍ୟ କରିବା, ଆଉ ଏମିତି ବହୁତ କିଛି ଆଗକୁ ବି ଲକ୍ଷ୍ୟ ଅଛି। ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଜପୁର ଟାଉନ୍ ତରଫରୁ, ଯଦି ମହାପ୍ରଭୁ ଚାହିଁବେ ତାହେଲେ ହେଇପାରିବ। ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ।